ପିଲାଙ୍କ ପାଠପଢ଼ା ଚାଲିଛି ଗଛମୂଳେ ଗଛମୂଳେ ବେତନଭୋଗୀ କୌଣସି ସରକାରୀ କିମ୍ବା ବେସରକାରୀ ଶିକ୍ଷକ ପାଠ ପଢ଼ାଉନାହାନ୍ତି। କରୋନା ସମୟରେ ନିଜ ଗାଁ ମାଟିର ପିଲାଙ୍କୁ ପାଠ ପଢ଼ାଉଛନ୍ତି ଗାଁର କିଛି ଶିକ୍ଷିତ ଯୁବକ ଯୁବତୀ। ଛୋଟ ଛୋଟ ପିଲାଙ୍କୁ ଅ ଆ ଦି ଅକ୍ଷର ଶିଖେଇ ମଣିଷ ପରି ଗଢ଼ି ତୋଳିବାର ସ୍ୱପ୍ନ ଦେଖିଛନ୍ତି ଗାଁର ଏହି ଶିକ୍ଷିତ ଯୁବକ ଯୁବତୀ। ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକ ଅନ୍ତର୍ଗତ ରାଶିକେଲା ପଞ୍ଚାୟତର ଘୁଟୁଣା ଗାଁରେ ଚାଟଶାଳୀ ପାଠ ଭଳି ଗଛମୂଳେ ପାଠପଢ଼ା ଚାଲିଛି। କରୋନାକୁ ଖାତିର ନାହିଁ, ସ୍କୁଲ ବନ୍ଦ ହେବା ପରେ ଗାଁ ପିଲାଙ୍କ ଭବିଷ୍ୟତ ଅନ୍ଧକାର ହୋଇଯିବ। ଘରେ ବସି ରହି ମାନସିକ ଚାପମୁକ୍ତ ହେବା ସହିତ ଗାଁ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏହି ପାଞ୍ଚ ଜଣ ଶିକ୍ଷିତ ଯୁବକ ଯୁବତୀ। ଆମ ଗାଁ ବହୁତ ଦୂରରେ ପାହାଡ଼ ପର୍ବତରେ ରହିଛି, ଏଠାରେ ମୋବାଇଲ ସୁବିଧା ନାହିଁ, ତେଣୁ ଆମେ ଅନଲାଇନରେ ପାଠ ପଢ଼ି ପାରୁନଥିଲୁ। ଆମେ ଗଛମୂଳରେ ପାଠ ପଢ଼ୁଛୁ, ଆମକୁ ସାର୍ ମାନେ ପାଠ ପଢ଼ାଉଛନ୍ତି। ଆମର ବିଦ୍ୟାଳୟ ମାନେ ବନ୍ଦ ଅଛି, ଆମେ ବେକାରେ ବିଲ ବାଡ଼ ସବୁ କାମ କରୁଥିଲୁ। ଆମ ଗାଁର କେତେଜଣ ସାର୍ ଆମ ଗାଁର ପାଞ୍ଚ ଜଣ ସାର୍ ମାନେ ଭାବିଲେ ଆମର ଆମ ପିଲାମାନେ ବେକାରରେ ଖରାପ ହେଇଯିବେ, ଦୁଷ୍ଟ ହେଇଯିବେ, ସେ ତେଣୁ ଆମକୁ ପାଠ ପଢ଼ାଉଛନ୍ତି ଗଛମୂଳରେ। ଦୀର୍ଘ ତିନି ମାସ ହେଲା ଆମେ ଏଠି ଗଛମୂଳରେ ବସିକରି ପାଠ ପଢ଼ୁଛୁ। ଗତ ଦେଢ଼ ବର୍ଷ ଧରି କରୋନା ଆତଙ୍କରେ ଆତଙ୍କିତ ଛାତ୍ରଛାତ୍ରୀ ସ୍କୁଲ ବାରଣ୍ଡା ପାଦ ଥାପି ନାହାନ୍ତି। ସ୍କୁଲ ବସ୍ତାନୀରେ ଯେମିତି ଗୋଟିଏ ପ୍ରକାର ଡୋରି ବନ୍ଧା ହୋଇଗଲାଣି। ସରକାର ଅନଲାଇନ୍ ଜରିଆରେ ଶିକ୍ଷା ବ୍ୟବସ୍ଥାକୁ ପ୍ରଣୟନ କଲେ, ଗାଁରେ ମୋବାଇଲ ନେଟୱାର୍କ ନାହିଁ। ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଗଛମୂଳେ ଦୈନିକ 50 ଜଣ ଗାଁର ଛାତ୍ରଛାତ୍ରୀଙ୍କୁ ନେଇ ଅପରାହ୍ନ 2 ପର୍ଯ୍ୟନ୍ତ ପାଠପଢ଼ା ନିୟମିତ ଚାଲିଛି। ସାର୍ ଦେଖନ୍ତୁ, ଆମର ବିଦ୍ୟାଳୟ ବନ୍ଦ ହୋଇକି ପ୍ରାୟ 2 ହେଲାଣି ଏ କରୋନା କଟକଣାରୁ, ତ ବହୁତ ପିଲାମାନେ ହଇରାଣ ହେଉଥିଲେ ପାଠ ପଢ଼ିବା ପାଇଁ। ତ ଆମେ ଦେଖିଲୁ ପିଲାଙ୍କୁ ବହୁତ ପାଠପଢ଼ା ଦୁର୍ବଳ ହେଉଥିଲେ, ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ଯେ କିଛି 5 ଭାଇମାନଙ୍କ ସାଙ୍ଗରେ ଆମେ ଏ ଗଛମୂଳରେ ପାଠ ପଢ଼ାଇବାକୁ ଆମେ ପ୍ରାୟ 3 ହେଲାଣି ପ୍ରଥମରୁ ସପ୍ତମ ଯାଏଁ ଆମେ ପାଠ ପଢ଼ି ଚାଲିଛି। ପିଲାମାନେ କରୋନା କଟକଣା ଯେଉଁ 2 ହେଲା ମାନେ ଶିକ୍ଷାର ସୁଯୋଗ କିଛି ପାଇପାରିନାହାନ୍ତି, ସେମାନେ ବହୁତ ଅସୁବିଧାରେ ଅଛନ୍ତି। ବର୍ତ୍ତମାନ ସରକାର ଏଇଥିରୁ ଖୋଲିଛି, ଆଉ 1-7 ଯାଏଁ ଯିଏକି ସ୍କୁଲ ପିଣ୍ଡା ବି ମାଡ଼ିପାରିନାହାନ୍ତି ଏପର୍ଯ୍ୟନ୍ତ 2 ହେଲା, ଯାହା ଲସ୍ ହେଇଛି ତାହା ଯେପରି ଆମେ ପୁନର୍ବାର ଫେରାଇ ପାରିବୁ, ଅନ୍ତତଃ କିଛି ନହେଲେ ଲେଖାପଢ଼ା ଯେପରି କରିପାରିବେ ସେ ଅଭ୍ୟାସ ଫେରାଇବା ପାଇଁ ଆମେ ଏସବୁ କରୁଛୁ। ଗୋଟିଏ ପଟେ କରୋନା କଟକଣା, ଅନ୍ୟ ପଟେ ନାହିଁ ମୋବାଇଲ ନେଟୱାର୍କ। ଯଦି ବା କାଁ ଭାଁ ଦୁର୍ଗମ ଅଞ୍ଚଳରେ ମୋବାଇଲ ଟାୱାର ଅଛି, ଅଭିଭାବକ ମୋବାଇଲ କିଣିବା ପାଇଁ ସକ୍ଷମ ହେଉନାହାନ୍ତି। ଏପରି ସ୍ଥଳେ ଏହି ଶିକ୍ଷିତ ଯୁବକ ଯୁବତୀଙ୍କ ଶିକ୍ଷାଦାନ ନିଶ୍ଚୟ ପ୍ରଶଂସନୀୟ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।